ନମସ୍କାର ବନ୍ଧୁଗଣ, ଆଜି ଆମେ କଥା ହେବା ଓଡ଼ିଶାର ଗୌରବ, ବିଶ୍ୱବିଖ୍ୟାତ ପୁରୀ ଜଗନ୍ନାଥ ଧାମ ବିଷୟରେ। ଜାଣିବା ଏହି ପବିତ୍ର ଧାମ କିପରି ସୀମା ପାରି ବିଶ୍ୱ ପ୍ରସିଦ୍ଧ ହେଲା, କେଉଁ ରହସ୍ୟ ଲୁଚି ରହିଛି ଏହାର ପ୍ରସିଦ୍ଧି ପଛରେ। ଚାଲନ୍ତୁ ଯିବା ଏକ ଅଦ୍ଭୁତ ଇତିହାସ ଯାତ୍ରାରେ। The car festival of Puri starts at the temple. ଇତିହାସ କହେ, ପୁରୀ ଜଗନ୍ନାଥ ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ପୁନର୍ନିର୍ମିତ ହୋଇଥିଲା। ମାତ୍ର ଏହାର ଉଲ୍ଲେଖ ସ୍କନ୍ଧ ପୁରାଣ, ବ୍ରହ୍ମ ପୁରାଣରେ ମଧ୍ୟ ଅଛି। ମହାପ୍ରଭୁ ଶ୍ରୀ ଚୈତନ୍ୟ ଏଠାରେ 24 ବର୍ଷ ଧରି ରହିଥିଲେ, ଯାହାଦ୍ୱାରା ବଙ୍ଗ, ଆସାମ ଓ ଭାରତର ଅନ୍ୟ ପ୍ରାନ୍ତରେ ଏହାର ଖ୍ୟାତି ବିସ୍ତାରିଲା। ପୁରୀ ଜଗନ୍ନାଥ ଧାମ ହିନ୍ଦୁ ଧର୍ମର ଚାରିଧାମ ମଧ୍ୟରେ ଅନ୍ୟତମ। ଏଠାରେ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା କଳ୍ପବୃକ୍ଷ ତଳେ ବିରାଜିତ। ଏହାର ମହାପ୍ରସାଦ ହେଉଛି ବିଶ୍ୱର ଏକମାତ୍ର ମହାପ୍ରସାଦ, ଯାହାକୁ କେହି ନିନ୍ଦା କରିପାରନ୍ତି ନାହିଁ ଏବଂ ରଥଯାତ୍ରା ତ ବିଶ୍ୱବିଖ୍ୟାତ, ଯେଉଁଥିରେ ଲକ୍ଷ ଲକ୍ଷ ଭକ୍ତ ଯୋଗଦାନ କରନ୍ତି। ବିଶ୍ୱ ମାପରେ ପୁରୀ ଜଗନ୍ନାଥ ଧାମ ପ୍ରସିଦ୍ଧ ହେବାର ତିନୋଟି ମୁଖ୍ୟ କାରଣ। ପ୍ରଥମ, ଏହାର ରହସ୍ୟମୟ ନିୟମ, ଯେପରିକି ମନ୍ଦିର ଉପରେ ଛାୟା ନ ପଡ଼ିବା, ପବନର ଦିଗ ବଦଳିବା। ଦ୍ୱିତୀୟ, ୟୁନେସ୍କୋ ବିଶ୍ୱ ଐତିହ୍ୟ। ରଥଯାତ୍ରା 2023ରେ ଇଣ୍ଟାଞ୍ଜିବଲ୍ କଲଚରାଲ ହେରିଟେଜ୍ ଭାବେ ଘୋଷିତ। ତୃତୀୟ, ବିଦେଶୀ ଭକ୍ତ। ଇଣ୍ଡୋନେସିଆ, ଜାପାନ, କ୍ୟୁବା ଆଦିରେ ଜଗନ୍ନାଥ ମନ୍ଦିର ରହିଛି। ତେଣୁ ମିତ୍ରମାନେ, ପୁରୀ ଜଗନ୍ନାଥ ଧାମ କେବଳ ଏକ ମନ୍ଦିର ନୁହେଁ, ମାତ୍ର ଏହା ଓଡ଼ିଆ ଅସ୍ମିତା, ଶ୍ରଦ୍ଧା ଓ ବିଶ୍ୱସ୍ତରୀୟ ଆକର୍ଷଣର ପ୍ରତୀକ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଲେଖନ୍ତୁ "ଜୟ ଜଗନ୍ନାଥ" ଯଦି ଆପଣମାନେ ପୁରୀ ଯାଇଛନ୍ତି। ଆଗାମୀ ଭିଡ଼ିଓ ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଧନ୍ୟବାଦ।